Welcome to Nilo Koliboro. ସ୍ୱାଗତମ୍। ଆଜି ଆମେ ଏକ ବେଶ୍ ଜଣାଶୁଣା କାହାଣୀ ଭିତରକୁ ଯିବା। ଜିଏଲ୍ ଫୁଏଣ୍ଟେସଙ୍କ ଲିଖିତ ଏ ଲେଟର ଟୁ ଗଡ୍ ବା ଭଗବାନଙ୍କୁ ଏକ ଚିଠି। ଆମ ପାଖରେ ଯେଉଁ ସୋର୍ସ ଅଛି ତାହା 10ମ ଶ୍ରେଣୀ ଇଂରେଜୀ ପାଠ୍ୟପୁସ୍ତକର ଏକ ଅଂଶ। ଏଥିରେ ମୂଳ କାହାଣୀ ଅଛି ଆଉ କିଛି ଶବ୍ଦାର୍ଥ ଓ ଆଲୋଚନା ପାଇଁ ପ୍ରଶ୍ନ ମଧ୍ୟ ରହିଛି। ହଁ, ଏ କାହାଣୀଟା ବହୁତ ମଜାଦାର। ଏ କାହାଣୀଟି ହେଉଛି ଲେଞ୍ଚ ନାମକ ଜଣେ ସରଳ ଚାଷୀ ବିଷୟରେ, ଯାହାର ସବୁକିଛି ମାନେ ଫସଲ ପ୍ରକୃତିର କୋପରେ ନଷ୍ଟ ହୋଇଯାଏ। ଆଉ ତାପରେ ସେ ଯାହା କରେ ସେଇଟା ହିଁ କାହାଣୀକୁ ଏମିତି ଅସାଧାରଣ କରିଦିଏ। ଆଜ୍ଞା, ସେ ସିଧାସଳଖ ଭଗବାନଙ୍କୁ ଚିଠି ଲେଖି ଆର୍ଥିକ ସାହାଯ୍ୟ ମାଗେ। ହଁ, ଏଟା ବିଶ୍ୱାସର ଶକ୍ତି ଆଉ ମଣିଷର ସରଳତା ଏବଂ ଆଉ ବାସ୍ତବତାର କଠୋରତା ଭିତରେ ଯେଉଁ ଏକ ଦ୍ୱନ୍ଦ୍ୱ ତାକୁ ଦେଖାଏ। ତେବେ ଆଜି ଆମେ ଚେଷ୍ଟା କରିବା ଏ କାହାଣୀର ଗଭୀରତାକୁ ବୁଝିବା ପାଇଁ। କେବଳ କ'ଣ ଘଟିଲା ସେତିକି ନୁହେଁ, ବରଂ ଚରିତ୍ରମାନଙ୍କର ମନ ଭିତରେ କ'ଣ ଚାଲିଥିଲା, ସେମାନଙ୍କ କାମ ପଛର କାରଣ କ'ଣ, ଆଉ କାହାଣୀରେ ଯେଉଁ ବ୍ୟଙ୍ଗ ଅଛି, ଯେଉଁ ମାନବିକତାର କଥା ଅଛି, ସେସବୁକୁ ଟିକେ ଖୋଜିବା। ଆମେ କାହାଣୀର ମୁଖ୍ୟ ଘଟଣା ସବୁ ଦେଖିବା ଆଉ କିଛି ଜରୁରୀ ଶବ୍ଦର ଅର୍ଥ ବି ସହଜରେ ବୁଝିବାକୁ ଚେଷ୍ଟା କରିବା। ବହୁତ ବଢ଼ିଆ। ତେବେ ଆସନ୍ତୁ ଆରମ୍ଭ କରିବା। ଲେଞ୍ଚର ଦୁନିଆ ଭିତରକୁ ଯିବା। କାହାଣୀ ଆରମ୍ଭ ହେଉଛି ଲେଞ୍ଚର ଘର ବର୍ଣ୍ଣନାରୁ। ପୁରା ଉପତ୍ୟକାରେ ଗୋଟିଏ ବୋଲି ଘର। ଏକାବେଳକେ ଏକା ନା? ହଁ, ଗୋଟେ ନିମ୍ନ ପାହାଡ଼ର ଶିଖରରେ, ଯାହାକୁ ଇଂରାଜୀରେ କ୍ରେଷ୍ଟ କୁହାଯାଇଛି। ସେଠୁ ନଦୀ ଦିଶୁଛି ଆଉ ପାଚିଲା ମକା କ୍ଷେତ ବି, ଫୁଲରେ ଭର୍ତ୍ତି। ଲେଖା ଅଛି ଡଟେଡ୍ ୱିଥ୍ ଫ୍ଲାୱାର୍ସ, ଯେମିତିକି ଭଲ ଫସଲ ହେବ ବୋଲି ପ୍ରତିଶ୍ରୁତି ଦେଉଛି। ଆଜ୍ଞା, ସେ କ୍ରେଷ୍ଟ ମାନେ ପାହାଡ଼ର ସବୁଠୁ ଉପର ଜାଗା, ଆଉ ଡଟେଡ୍ ୱିଥ୍ ମାନେ ଏଠି ସେଠି ଫୁଲଗୁଡ଼ିକ ବିଛେଇ ହୋଇ ରହିଛି। ଏ ଦୃଶ୍ୟରୁ ହିଁ ଲେଞ୍ଚର ଆଶା ଆରମ୍ଭ ହେଉଛି। କିନ୍ତୁ ଗୋଟିଏ ଜିନିଷ ଦରକାର, ବର୍ଷା। ପୃଥିବୀକୁ ପାଣି ଦରକାର। ସେଥିପାଇଁ ସେ ସକାଳୁ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଛି, ବର୍ଷାକୁ ଅପେକ୍ଷା କରିଛି। ହଁ, ଏଥିରୁ ତାର ଆଶାବାଦୀ ମନୋଭାବ ଜଣାପଡ଼ୁଛି। ଆଉ ଦେଖନ୍ତୁ, ତାର ଆଶା ସତ ହେଉଛି। ସେ ତା ସ୍ତ୍ରୀକୁ କହୁଛି ଯେ ବର୍ଷା ହେବ। ଆଉ ଖାଇବା ବେଳକୁ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ ହୋଇଯାଉଛି। ହଁ, ସେ ଆଗରୁ ଯାହା ଅନୁମାନ କରିଥିଲା, ଯାହାକୁ ପ୍ରେଡିକ୍ଟ କରିବା କୁହାଯାଏ, ସେଇଟା ହିଁ ଘଟୁଛି। ସେ ଏତେ ଖୁସି ହେଇଯାଉଛି ଯେ ବାହାରକୁ ଯାଇ ବର୍ଷାରେ ଭିଜୁଛି। ଏବଂ ଭିତରକୁ ଆସି ଯାହା କହୁଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ କହୁଛି? ସେ କହୁଛି, ଆରେ ଏଗୁଡ଼ିକ ବର୍ଷା ଟୋପା ନୁହେଁ, ଏଗୁଡ଼ିକ ନୂଆ ମୁଦ୍ରା। ବଡ଼ ଟୋପାକୁ 10 ସେଣ୍ଟ ଆଉ ଛୋଟ ଟୋପାକୁ 5 ସେଣ୍ଟ ସହିତ ତୁଳନା କରୁଛି। ଆଚ୍ଛା, କାହିଁକି? ଦେଖନ୍ତୁ, ଜଣେ ଚାଷୀ ପାଇଁ ଭଲ ବର୍ଷା ମାନେ ଭଲ ଫସଲ, ଆଉ ଭଲ ଫସଲ ମାନେ ପଇସା। ତେଣୁ ତା ପାଇଁ ବର୍ଷାଟା କେବଳ ପାଣି ନୁହେଁ, ଏକଦମ ପଇସା ପରି। ବୁଝିଲି। ମାନେ ତାର ଆର୍ଥିକ ସ୍ଥିତି ପାଇଁ ବର୍ଷା କେତେ ଜରୁରୀ ସେଇଟା ଏଇ ତୁଳନାରୁ ଜଣାପଡ଼ୁଛି। ବିଲକୁଲ। କିନ୍ତୁ ଏ ଖୁସି ବେଶୀ ସମୟ ରହୁନି ନା? ନା, ଆଦୌ ନୁହେଁ। ଲେଞ୍ଚୋ ଯେତେବେଳେ ଖୁସି ମନରେ ନିଜ କ୍ଷେତକୁ ବର୍ଷାରେ ପୁରା ଘୋଡ଼େଇ ହେଇଯିବାର ଦେଖୁଛି, ଯାହାକୁ କୁହାଯାଇଛି ଡ୍ରେପ୍ଡ ଇନ୍ ଏ କର୍ଟନ ଅଫ୍ ରେନ୍, ହଠାତ୍ ପାଗ ବଦଳି ଯାଉଛି। ପ୍ରବଳ ପବନ ସାଙ୍ଗକୁ ବଡ଼ ବଡ଼ କୁଆପଥର ପଡ଼ିବା ଆରମ୍ଭ ହେଉଛି। ଓହୋ, ସେ ହେଲ୍ ଷ୍ଟୋନ୍ସ ଲେଖା ହେଇଛି, ସେଗୁଡ଼ା ନୂଆ ରୂପା ମୁଦ୍ରା ପରି ଦେଖାଯାଉଥିଲା। ହଁ, ହେଲ୍ ଷ୍ଟୋନ୍ସ ମାନେ ବରଫର ସେଇ ଗୋଲା ଗୋଲା ପଥର ଯାହା ବର୍ଷା ସାଙ୍ଗରେ ପଡ଼େ। ପିଲାମାନେ ତ ଖୁସି ହେଇଯାଉଛନ୍ତି। ଫ୍ରୋଜନ୍ ପର୍ଲସ୍ ବା ବରଫ ମୁକ୍ତ ଭାବି ଗୋଟେଇବାକୁ ଦୌଡ଼ୁଛନ୍ତି। ଚିନ୍ତିତ ହୋଇ କହୁଛି, ଏବେ ପରିସ୍ଥିତି ବହୁତ ଖରାପ ହେଉଛି। ଆଶା କରୁଛି ଏହା ଶୀଘ୍ର ବନ୍ଦ ହୋଇଯିବ। ଦେଖନ୍ତୁ, ଏଠି ସେ ପୁଣି ହୋପ୍ ଶବ୍ଦ ବ୍ୟବହାର କରୁଛି, କିନ୍ତୁ କ୍ରିୟା ଭାବରେ କିଛି ଭଲ ହେବ ବୋଲି ଆଶା କରୁଛି। କିନ୍ତୁ ସେ ଆଶା ପୂରଣ ହଉନାହିଁ। ଘଣ୍ଟାଏ ଧରି କୁଆପଥର ବୃଷ୍ଟି ଚାଲୁ ରହୁଛି। ଆଜ୍ଞା, ପୁରା ଉପତ୍ୟକା, ଘର, ବଗିଚା, ପାହାଡ଼, ମକା କ୍ଷେତ ସବୁ ଧଳା ଚାଦରରେ ଘୋଡ଼େଇ ହେଇଯାଉଛି, ଯେମିତି ଲୁଣ ବିଛେଇ ଦେଇଛି କିଏ। ଆଚ୍ଛା, ତେଣୁ ଏଥିପାଇଁ ପ୍ରଶ୍ନ ପଚରାଯାଇପାରେ ଯେ ଝଡ଼ ପରେ କ୍ଷେତ କାହିଁକି ଧଳା ଦେଖାଯାଉଥିଲା? କାରଣ ସେଠି କୁଆପଥରଗୁଡ଼ିକ ପଡ଼ିଥିଲା। ହଁ, ସେହି କୁଆପଥର ଯୋଗୁଁ। ଆଉ ଏହା ଥିଲା ଏକ ସମ୍ପୂର୍ଣ୍ଣ ବିନାଶ। ଗଛରେ ପତ୍ରଟିଏ ନାହିଁ। ମକା କ୍ଷେତ ପୁରା ନଷ୍ଟ। ଫୁଲ ସବୁ ଝଡ଼ି ପଡ଼ିଛି। ଲେଞ୍ଚର ଆତ୍ମା ମାନେ ତା ମନ ପୁରା ଦୁଃଖରେ ଭରି ଯାଉଛି। ଝଡ଼ ପରେ ସେ କ୍ଷେତ ମଝିରେ ଠିଆ ହୋଇ ତା ପୁଅମାନଙ୍କୁ ଯାହା କହୁଛି, ସେଥିରୁ ତାର ହତାଶା ଜଣାପଡ଼ୁଛି। ସେ କହୁଛି, ପଙ୍ଗପାଳ ଦଳ ଆକ୍ରମଣ କରିଥିଲେ ବି ଏହାଠାରୁ ଅଧିକ କିଛି ଛାଡ଼ି ଯାଇଥାନ୍ତେ। ପଙ୍ଗପାଳ, ଲୋକଷ୍ଟସ୍, ଏମାନେ କ'ଣ? ଲୋକଷ୍ଟ ହେଉଛନ୍ତି ସେଇ ଝିଣ୍ଟିକା ପରି କୀଟ। ବିରାଟ ଦଳରେ ଆସନ୍ତି ଆଉ ଅଳ୍ପ ସମୟରେ ପୁରା ଫସଲ ଖାଇ ସଫା କରିଦିଅନ୍ତି।
ଚାଷୀଙ୍କ ପାଇଁ ଏମାନେ ଭାରି ଭୟଙ୍କର। କିନ୍ତୁ ଲେଞ୍ଚ କହୁଛି ଏ କୁଆପଥର ବୃଷ୍ଟି ତାଠୁ ବି ଅଧିକ ଖରାପ। କେମିତି? ତା ଯୁକ୍ତି ହେଲା ପଙ୍ଗପାଳ ହୁଏତ କିଛି ଗଛପତ୍ର ଛାଡ଼ି ଯାଇଥାନ୍ତେ, କିନ୍ତୁ ଏ କୁଆପଥର କିଛି ବି ରଖିଲା ନାହିଁ। ସେଥିପାଇଁ କହିଛି ଦ ହେଲ୍ ହ୍ୟାଜ୍ ଲେଫ୍ଟ ନଥିଂ। ଏଇ ନଥିଂ ଶବ୍ଦଟା ପୁରା ଧ୍ୱଂସକୁ ଦେଖାଉଛି। ଆଉ ସେ କହୁଛି ଅଲ୍ ଆର୍ ୱାର୍କ ଫର୍ ନଥିଂ। ଆମର ସବୁ ପରିଶ୍ରମ ପାଣିରେ ଗଲା। ବହୁତ ଦୁଃଖଦ ସ୍ଥିତି। ସେହି ରାତିରେ ସେହି ଏକା ସଲିଟାରୀ ଘରେ ସମସ୍ତଙ୍କ ମନରେ କେବଳ ଗୋଟିଏ ଆଶା ବଞ୍ଚି ରହୁଛି। ହଁ, ଭଗବାନଙ୍କଠାରୁ ସାହାଯ୍ୟ। ସେମାନେ ନିଜକୁ ବୁଝାଉଛନ୍ତି ବେଶୀ ବିଚଳିତ ହୁଅନି, ମନେ ରଖ କେହି ଭୋକରେ ମରନ୍ତି ନାହିଁ। ଏଠି ପୁଣି ସେଇ ହୋପ୍ ଶବ୍ଦ ଆସୁଛି ନା? ହଁ, କିନ୍ତୁ ଏଥର ବିଶେଷ ଭାବରେ ଅ ସିଙ୍ଗଲ ହୋପ୍। ଏହା ଏକ ଭରସା। ଲେଞ୍ଚୋର ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ। ସେ ଭାବୁଛି ଭଗବାନ ସବୁ ଦେଖନ୍ତି, ଏପରିକି ମଣିଷର ମନ ଭିତର କଥା, ତାର କନସିଏନ୍ସ ବା ବିବେକ ଭିତର କ'ଣ ଅଛି ତା ବି ଜାଣନ୍ତି। ଆଉ ଏଇ ବିଶ୍ୱାସ ହିଁ ତାକୁ ପରବର୍ତ୍ତୀ ପଦକ୍ଷେପ ନେବାକୁ ବାଧ୍ୟ କରୁଛି। ଯାହାକି ବହୁତ ଅସାଧାରଣ। ଲେଞ୍ଚୋ, ଯିଏକି ଜଣେ କଠିନ ପରିଶ୍ରମୀ ଚାଷୀ, ତାଙ୍କୁ କୁହାଯାଇଛି ଆନ୍ ଅକ୍ସ ଅଫ୍ ଏ ମ୍ୟାନ୍, ମାନେ ବଳଦ ପରି ଖଟୁଥିବା ଲୋକ। ହେଲେ ସେ ଲେଖାପଢ଼ା ଜାଣିଛି। ଆଜ୍ଞା। ପରଦିନ ରବିବାର ସକାଳେ ସେ ଭଗବାନଙ୍କୁ ଚିଠି ଲେଖିବା ଆରମ୍ଭ କରୁଛି। ଏଇଟା ହିଁ କାହାଣୀର ସବୁଠୁ ଚମକପ୍ରଦ ମୋଡ୍। ସେ କୌଣସି ମଣିଷ ପାଖକୁ ଯାଉନି, ସିଧା ଭଗବାନ। ସେ ଲେଖୁଛି, ଭଗବାନ, ଯଦି ଆପଣ ସାହାଯ୍ୟ ନ କରନ୍ତି, ମୁଁ ଓ ମୋ ପରିବାର ଏ ବର୍ଷ ଭୋକରେ ରହିବୁ। ଏକଦମ ସିଧା କଥା। ହଁ, ଆଉ ସେ ନିର୍ଦ୍ଦିଷ୍ଟ ପରିମାଣର ସାହାଯ୍ୟ ମାଗୁଛି। ପୁଣି ଚାଷ କରିବାକୁ ଓ ଫସଲ ଆସିବା ଯାଏ ବଞ୍ଚିବାକୁ ମୋତେ 100 ପେସୋ ଦରକାର। 100 ପେସୋ? ଏ ପେସୋ କ'ଣ? ପେସୋ ହେଉଛି ମେକ୍ସିକୋ ଏବଂ ଆଉ କିଛି ଲାଟିନ୍ ଆମେରିକୀୟ ଦେଶର ମୁଦ୍ରା। ଆମର ଯେମିତି ଟଙ୍କା। ସେ ଏକ ନିର୍ଦ୍ଦିଷ୍ଟ ପରିମାଣ ମାଗୁଛି। ଏଥିରୁ ଜଣାପଡ଼ୁଛି ସେ ହିସାବ କରିଛି ତାର କେତେ ଦରକାର, କିନ୍ତୁ ସେ ଏହାକୁ ଭଗବାନଙ୍କଠାରୁ ଆଶା କରୁଛି। ଏଇଟା ତାର ବିଶ୍ୱାସ। ଅସୀମ ବିଶ୍ୱାସ। ତାପରେ ସେ ଲିଫାଫା ଉପରେ ଲେଖୁଛି ଭଗବାନଙ୍କୁ, ଟୁ ଗଡ୍। ଟିକଟ ଲଗାଇ ସହରକୁ ଯାଇ ଡାକଘରରେ ପକାଇ ଦେଉଛି। ଏହାପରେ କାହାଣୀର ଦ୍ୱିତୀୟ ଭାଗ ଆରମ୍ଭ ହେଉଛି, ଡାକଘରେ କ'ଣ ହେଲା। ହଁ, ଜଣେ ପୋଷ୍ଟମ୍ୟାନ ସେ ଚିଠିଟା ପାଉଛି। ଆଉ ସେ ଠିକଣା ଦେଖି ପ୍ରଥମେ ବହୁତ ହସୁଛି, କାରଣ ଏମିତି ଠିକଣା ତ ସେ କେବେ ଦେଖିନଥିବା। ସେ ଚିଠିଟା ନେଇ ପୋଷ୍ଟମାଷ୍ଟରଙ୍କ ପାଖକୁ ଯାଉଛି। ପୋଷ୍ଟମାଷ୍ଟର, ଯିଏକି ଜଣେ ମୋଟା ଆଉ ଭଲ ସ୍ୱଭାବର ଲୋକ। ହଁ, ଆମିଏବଲ୍ ବୋଲି କୁହାଯାଇଛି, ମାନେ ମିଠା ପିସ୍ ନେହିଁ। ସେ ବି ପ୍ରଥମେ ହସୁଛନ୍ତି। କିନ୍ତୁ ତାଙ୍କ ହସ ବେଶୀ ସମୟ ରହୁନି। ସେ ହଠାତ୍ ଗମ୍ଭୀର ହୋଇଯାଉଛନ୍ତି। ହଁ, ସେ ଚିଠିଟାକୁ ଟେବୁଲ ଉପରେ ବାଡ଼େଇ କହୁଛନ୍ତି, କି ବିଶ୍ୱାସ! ଆରେ ବାଃ, ମୋର ଇଚ୍ଛା ମୋ ପାଖରେ ଏ ଲୋକ ଭଳି ବିଶ୍ୱାସ ଥାନ୍ତା। ଭଗବାନଙ୍କ ସହ ଚିଠିପତ୍ର ଆଦାନ ପ୍ରଦାନ, ମାନେ କରେସ୍ପଣ୍ଡେନ୍ସ ଆରମ୍ଭ କରିଛି ଯିଏ। ଏଇ ମୁହୂର୍ତ୍ତଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ କେମିତି ତାଙ୍କର ପ୍ରତିକ୍ରିୟା ହସରୁ ଆରମ୍ଭ ହୋଇ ପ୍ରଶଂସା ଆଉ ସମ୍ମାନରେ ବଦଳିଗଲା। ସେ ଲେଞ୍ଚୋର ସରଳ କିନ୍ତୁ ଏତେ ଗଭୀର ବିଶ୍ୱାସ ଦେଖି ପ୍ରଭାବିତ ହୋଇଗଲେ। ଆଉ ସେଇଠୁ ସେ ଏକ ନିଷ୍ପତ୍ତି ନେଲେ। ଏକ ଦୃଢ଼ ନିଷ୍ପତ୍ତି, ଯାହାକୁ ରେଜଲ୍ୟୁସନ୍ କୁହାଯାଇଛି। ସେ ସ୍ଥିର କଲେ ଯେ ସେ ଏ ଲେଖକର ବିଶ୍ୱାସକୁ ଭାଙ୍ଗିବାକୁ ଦେବେନି। ସେ ଚିଠିର ଉତ୍ତର ଦେବେ। କିନ୍ତୁ ଚିଠି ଖୋଲିବା ପରେ ଜାଣିଲେ ଯେ କେବଳ କଥାରେ ହେବନି। ନା, କେବଳ ଶୁଭେଚ୍ଛା ବା କାଗଜ କଲମ ଯଥେଷ୍ଟ ନୁହେଁ। ଲେଞ୍ଚୋକୁ ଟଙ୍କା ଦରକାର। ତାହେଲେ ସେ କ'ଣ କଲେ? ପଛଘୁଞ୍ଚା ଦେଲେ? ନା, ବିଲକୁଲ ନୁହେଁ। ସେ ନିଜ କଥାରେ ଅଟଳ ରହିଲେ। ଏଇଟା ତାଙ୍କ ଚରିତ୍ରର ବଡ଼ପଣିଆ। ସେ ନିଜ ଦରମାରୁ କିଛି ଦେଲେ। ଆଉ ଅନ୍ୟମାନଙ୍କୁ ବି ମାଗିଲେ? ହଁ, ନିଜ କର୍ମଚାରୀମାନଙ୍କୁ ସାହାଯ୍ୟ ମାଗିଲେ, ଆଉ କିଛି ବନ୍ଧୁଙ୍କୁ ବି ଏହି ଦାନ କାର୍ଯ୍ୟରେ, ଆନ୍ ଆକ୍ଟ ଅଫ୍ ଚ୍ୟାରିଟି, ସହଯୋଗ କରିବାକୁ କହିଲେ। ଆକ୍ଟ ଅଫ୍ ଚ୍ୟାରିଟି ମାନେ ଗୋଟେ ପୁଣ୍ୟ କାମ ବା ଦୟା ଦେଖାଇ କରାଯାଇଥିବା କାମ। କିନ୍ତୁ ସେମାନେ ପୁରା 100 ପେସୋ ଯୋଗାଡ଼ କରିପାରିଲେନି। ନା, 100 ପେସୋ ବୋଧେ ସେତେବେଳେ ବହୁତ ଟଙ୍କା ଥିଲା। ସେମାନେ ଅଧାରୁ ଟିକେ ଅଧିକ, ପ୍ରାୟ 70 ପେସୋ ଯୋଗାଡ଼ କରିପାରିଲେ। ଆଉ ସେଇ ଟଙ୍କାକୁ ପୋଷ୍ଟମାଷ୍ଟର ଗୋଟେ ଲଫାପାରେ ଭର୍ତ୍ତି କରି ଲେଞ୍ଚୋ ପାଖକୁ ପଠାଇଦେଲେ। ଆଉ ସବୁଠୁ ମଜା କଥା ହେଲା, ଦସ୍ତଖତ ଜାଗାରେ କେବଳ ଗୋଟିଏ ଶବ୍ଦ ଲେଖିଲେ, ଭଗବାନ। ଗଡ୍, ଯେମିତିକି ଲେଞ୍ଚୋ ଭାବିବ ଯେ ସତରେ ଭଗବାନ ପଠାଇଛନ୍ତି। ହଁ, ତାର ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ଏହା ତାଙ୍କର ଚେଷ୍ଟା ଥିଲା। ତାପରେ ଆସିଲା ପରବର୍ତ୍ତୀ ରବିବାର। ଲେଞ୍ଚୋ ଟିକେ ଆଗରୁ ଆସି ଡାକଘରେ ପହଞ୍ଚିଗଲା। ପଚାରିଲା, ତା ପାଇଁ ଚିଠି ଅଛି କି? ଆଉ ସେଇ ପୋଷ୍ଟମ୍ୟାନ, ଯିଏ ପ୍ରଥମେ ହସିଥିଲା, ସେ ନିଜେ ତାକୁ ଚିଠିଟା ଦେଲା। ଆଉ ପୋଷ୍ଟମାଷ୍ଟର, ସେ ନିଜ ଅଫିସ ଭିତରୁ ଏସବୁ ଦେଖୁଥିଲେ। ମନରେ ଗୋଟେ ଭଲ କାମ କରିବାର ସନ୍ତୋଷ ନାହିଁ। ହଁ, ସେଇ କଣ୍ଟେଣ୍ଟମେଣ୍ଟ ବା ସନ୍ତୁଷ୍ଟି।
ସେ ବୋଧେ ଭାବୁଥିଲେ ଲେଞ୍ଚୋ ଏବେ ଭାରି ଖୁସି ହେବ, କୃତଜ୍ଞ ହେବ, କିନ୍ତୁ ଯାହା ହେଲା ସେଇଟା ପୁରା ଓଲଟା। ଲେଞ୍ଚୋ ଲୋଫାଫା ଖୋଲି ଟଙ୍କା ଦେଖି ଟିକିଏ ବି ଆଶ୍ଚର୍ଯ୍ୟ ହେଲାନି। ଆଦୌ ନୁହେଁ। କାହାଣୀରେ ସ୍ପଷ୍ଟ ଲେଖା ଅଛି, ଲେଞ୍ଚୋ ଶୋଡ୍ ନଟ୍ ଦ ସ୍ଲାଇଟେଷ୍ଟ ସରପ୍ରାଇଜ୍, ମାନେ ତା ମନରେ ଆଶ୍ଚର୍ଯ୍ୟର ଛିଟା ବି ନଥିଲା। କାହିଁକି? କେମିତି ସମ୍ଭବ? କାରଣ ତାର ବିଶ୍ୱାସ ଏତେ ଦୃଢ଼ ଥିଲା ଯେ ଭଗବାନ ଯେ ଟଙ୍କା ପଠେଇବେ, ଏଥିରେ ତାର ସନ୍ଦେହ ହିଁ ନଥିଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେ ଏମିତି ଭାବୁଥିଲା। ବାଃ, ଏଇଟା ବିଶ୍ୱାସର ଚରମ ସୀମା କୁହାଯାଇପାରେ। କିନ୍ତୁ ଯେତେବେଳେ ସେ ଟଙ୍କା ଗଣିଲା, ସେତେବେଳେ ତାର ମୁହଁ ବଦଳିଗଲା। ସେ ରାଗିଗଲା। ହଁ, ସେ ଭାବିଲା ଭଗବାନ ତ କେବେ ଭୁଲ କରିପାରିବେନି, କିମ୍ବା ସେ ଯାହା ମାଗିଥିଲା ତାକୁ ମନା କରିପାରିବେ ନାହିଁ। ତେବେ ଟଙ୍କା କମ୍ କେମିତି ହେଲା? ତୁରନ୍ତ ସେ ପୁଣି କାଗଜ କଲମ ମାଗିଲା। ଆଉ ଗୋଟେ ଚିଠି ଲେଖିବାକୁ ବସିଗଲା। ଏଥର ତା ମୁହଁରେ ଚିନ୍ତାର ଭାଙ୍ଗ, କପାଳ କୁଞ୍ଚିତ ହୋଇଯାଇଛି। ରାଗରେ ଅଛି ବୋଧେ। ଚିଠି ଲେଖିସାରି ଟିକଟ କିଣି ତାକୁ ଜିଭରେ ଚାଟି ଲଫାଫାରେ ଲଗେଇ ଜୋରରେ ମୁଠାଟେ ମାରିଲା ଲଫାଫା ଉପରେ। ହଁ, ବ୍ଲୋ ଅଫିସ୍ ଫିଷ୍ଟ। ତାପରେ ମେଲ୍ ବକ୍ସରେ ପକେଇଦେଲା। ପୋଷ୍ଟମାଷ୍ଟର ନିଶ୍ଚୟ ଦେଖୁଥିବେ ଏସବୁ। ଆଉ ବହୁତ କୌତୂହଳୀ ବି ହୋଇଥିବେ। ଯେମିତି ଚିଠି ପଢ଼ିଛି, ସେ ଯାଇ ତାକୁ ଖୋଲିଲେ, ଆଉ ସେଥିରେ ଯାହା ଲେଖାଥିଲା, ସେଇଟା ହିଁ କାହାଣୀର ସବୁଠୁ ବଡ଼ ବ୍ୟଙ୍ଗ୍ୟ ନା? ଏକଦମ। ଲେଞ୍ଚୋ ଲେଖିଥିଲା, ଭଗବାନ, ମୁଁ ଯେଉଁ ଟଙ୍କା ମାଗିଥିଲି ସେଥିରୁ କେବଳ 70 ପେସୋ ମୋ ପାଖରେ ପହଞ୍ଚିଛି। ଓହୋ। ବାକିତକ ପଠାଇ ଦିଅନ୍ତୁ, ମୋର ବହୁତ ଦରକାର। କିନ୍ତୁ ଏଥର ଡାକରେ ପଠାନ୍ତୁ ନାହିଁ। କାହିଁକି? କାରଣ ଏହି ଡାକଘର କର୍ମଚାରୀମାନେ ଗୋଟେ ବଦମାସ ଦଳ, ଏ ବଞ୍ଚ ଅଫ୍ କ୍ରୁକ୍ସ। ଆରେ ବାଃ, ମାନେ ଯେଉଁମାନେ ନିଜ ପକେଟରୁ ପଇସା ଦେଇ ତାକୁ ସାହାଯ୍ୟ କଲେ, ସେହିମାନଙ୍କୁ ହିଁ ସେ ଚୋର ଭାବିଲା। କ୍ରୁକ୍ସ ମାନେ ତ ଅସାଧୁ ଲୋକ, ଠକ୍। ଏଇଠି କାହାଣୀ ଶେଷ ହୋଇଯାଉଛି। ଏହା ଆମକୁ ଅନେକ କଥା ଭାବିବାକୁ ବାଧ୍ୟ କରୁଛି। ଲେଞ୍ଚୋର ବିଶ୍ୱାସକୁ ଦେଖନ୍ତୁ। ଏତେ ଅନ୍ଧ, ଏତେ ସରଳ ଯେ ସେ ଭଗବାନଙ୍କୁ ଛଡ଼ା ଆଉ କେହି ସାହାଯ୍ୟ କରିପାରନ୍ତି ବୋଲି ଭାବି ହିଁ ପାରୁନି। ଆଉ ଯେହେତୁ ଭଗବାନ ଭୁଲ କରିପାରିବେନି, ତେଣୁ ନିଶ୍ଚୟ ମଝିରେ ଥିବା ଲୋକମାନେ ହିଁ ଗଡ଼ବଡ଼ କରିଛନ୍ତି। ହଁ, ସେ ସିଧା ସିଦ୍ଧାନ୍ତରେ ପହଞ୍ଚିଗଲା ଯେ ଡାକଘର ଲୋକ ହିଁ ବାକି ଟଙ୍କା ଚୋରି କରି ନେଇଛନ୍ତି। ଏଇଟା ମଣିଷର ବୁଝିବାର ସୀମା, ଆଉ ଆମେ କେମିତି ନିଜ ବିଶ୍ୱାସର ଚଷମାରେ ଦୁନିଆକୁ ଦେଖୁ, ତାର ଗୋଟେ ବଢ଼ିଆ ଉଦାହରଣ। ଆଚ୍ଛା, ଏହି କାହାଣୀର ଲେଖକ ଗ୍ରେଗୋରିଓ ଲୋପେଜ ଫୁଏଣ୍ଟେସ୍ଙ୍କ ବିଷୟରେ ଆମ ସୋର୍ସରେ କିଛି ଅଛି। ସେ ଜଣେ ମେକ୍ସିକାନ ଲେଖକ ଥିଲେ। ହଁ, 1895ରୁ 1966 ପର୍ଯ୍ୟନ୍ତ ତାଙ୍କ ଜୀବନକାଳ। ସେ ଉପନ୍ୟାସ, କବିତା ଲେଖୁଥିଲେ, ସାମ୍ବାଦିକ ବି ଥିଲେ, ଆଉ ବହୁତ କମ୍ ବୟସରୁ, ମାତ୍ର 15 ବର୍ଷ ବୟସରୁ ଲେଖାଲେଖି ଆରମ୍ଭ କରିଦେଇଥିଲେ। ସେତେବେଳେ ମେକ୍ସିକୋରେ ବିପ୍ଳବ ଚାଲିଥିଲା। ତାଙ୍କ କାହାଣୀରେ ପ୍ରାୟତଃ ରୋମାଞ୍ଚ ଆଉ ହସକଥା ଥାଏ ବୋଲି କୁହାଯାଇଛି। ଏ କାହାଣୀରେ ବି ଶେଷରେ ଗୋଟେ ବ୍ୟଙ୍ଗାତ୍ମକ ହସ ଅଛି। ନିଶ୍ଚୟ। ଆଉ ତାଙ୍କୁ 1935ରେ ମେକ୍ସିକୋର ଜାତୀୟ ପୁରସ୍କାର ବି ମିଳିଥିଲା କଳା ଓ ବିଜ୍ଞାନ ପାଇଁ। ତାଙ୍କ ଲେଖାରେ ନିଜ ଦେଶର କଥା, ସାଧାରଣ ଲୋକଙ୍କ ଜୀବନ, ତାଙ୍କ ବିଶ୍ୱାସ, ଏସବୁର ଛାପ ଦେଖିବାକୁ ମିଳେ। ତେବେ ଏ କାହାଣୀ ଆମକୁ ବହୁତ କଥା ଭାବିବାକୁ ଛାଡ଼ି ଯାଉଛି। ଗୋଟେ ପଟେ ଲେଞ୍ଚର ବିଶ୍ୱାସ, ଏହା କ'ଣ ପ୍ରଶଂସାଯୋଗ୍ୟ, ନା ଏହା ଏକ ଅନ୍ଧବିଶ୍ୱାସ ଯାହା ତାକୁ ବାସ୍ତବତାଠାରୁ ଦୂରେଇ ରଖୁଛି? ଏପରିକି ଯେଉଁମାନେ ତାକୁ ସାହାଯ୍ୟ କଲେ, ସେମାନଙ୍କୁ ବି ସେ ଚିହ୍ନି ପାରିଲାନି। ଆଉ ଅନ୍ୟପଟେ ପୋଷ୍ଟମାଷ୍ଟର ଆଉ ତାଙ୍କ ସାଙ୍ଗମାନେ, ସେମାନଙ୍କ କାମ ତ ନିଶ୍ଚୟ ଦୟାର କାମ ଥିଲା। ହଁ, କିନ୍ତୁ କ'ଣ କେବଳ ଦୟା, ନା ସେଥିରେ ଟିକେ ଆମୋଦ ବି ଥିଲା? ମାନେ ଜଣେ ସରଳ ଲୋକର ବିଶ୍ୱାସକୁ ନେଇ ଟିକେ କୌତୁକ କରିବାର ଇଚ୍ଛା, କହିହେବନି। ହେଲେ ସେମାନଙ୍କ ଭଲ କାମର ପରିଣାମ ଯାହା ହେଲା, ତାହା ନିଶ୍ଚୟ ସେମାନଙ୍କୁ ଦୁଃଖ ଦେଇଥିବ। ସତରେ, ଭାବନ୍ତୁ ତ, ଦ୍ୱିତୀୟ ଚିଠି ପଢ଼ିବା ପରେ ସେମାନଙ୍କର କ'ଣ ଅବସ୍ଥା ହୋଇଥିବ। ଯାହାକୁ ସାହାଯ୍ୟ କଲେ ସିଏ ତାଙ୍କୁ ବଦମାସ ଦଳ କହିଲା। ଏହା ମଣିଷର ପ୍ରକୃତିର ଏକ ଜଟିଳ ଦିଗକୁ ଦେଖାଉଛି। କେମିତି ଆମେ ଭଲକୁ ବି ଭୁଲ ବୁଝିପାରୁ, କେମିତି ଆମ ନିଜ ବିଶ୍ୱାସ ଆମକୁ ଅନ୍ୟକୁ ବୁଝିବାରେ ବାଧା ଦିଏ। ଆଉ ଆମ ଶ୍ରୋତାମାନଙ୍କ ପାଇଁ ଗୋଟିଏ ଶେଷ ପ୍ରଶ୍ନ ଛାଡ଼ିଯିବା। ଯଦି କୌଣସି ମତେ ଲେଞ୍ଚୋ ଜାଣିପାରିଥାନ୍ତା ଯେ ଟଙ୍କା ପ୍ରକୃତରେ ଭଗବାନ ପଠେଇ ନାହାନ୍ତି, ବରଂ ସେ ଡାକଘର ଲୋକମାନେ ହିଁ ପଠେଇଛନ୍ତି, ତାହେଲେ କ'ଣ ହୋଇଥାନ୍ତା? ତାର ପ୍ରତିକ୍ରିୟା କ'ଣ ହୋଇଥାନ୍ତା? ଆଉ ତାର ଭଗବାନଙ୍କ ଉପରେ ଥିବା ସେ ଅଟଳ ବିଶ୍ୱାସର କ'ଣ ହୋଇଥାନ୍ତା? ସେଇଟା କ'ଣ ରହିଥାନ୍ତା? ଏହା ନିଶ୍ଚିତ ଭାବେ ଭାବିବା ପାଇଁ ଏକ ଭଲ ବିଷୟ। ଆଶା କରୁଛୁ ଏ ଲେଟର ଟୁ ଗଡ୍ର ଏହି ଆଲୋଚନା ଆପଣମାନଙ୍କୁ କାହାଣୀକୁ ଏକ ନୂଆ ଦୃଷ୍ଟିରେ ଦେଖିବାରେ ସାହାଯ୍ୟ କରିଥିବ। ଆଜି ପାଇଁ ଏତିକି। Thanks for watching and listening.
Like, share, subscribe.